ଦେଖୁନ ଛାଡିଛି ମିଡିଆରେ ତାକୁ କିଏ କହୁଥିଲା ଏଗୁଡା କରିବାକୁ ରୋଷ୍ଟିଂ। ତମକୁ ଖରାପ କହିଛି? ହଁ ଅଗଡ ବଗଡ କହୁଛି ସେ ଜାଣିନି କିଛି ନା ସବୁ ଆମର କୋଡରେ ପ୍ରଡ୍ୟୁସ ହବ ନା ସବୁ ସେଗୁଡା ସବୁ କହୁଛି ମୋର ମାନେ ସୋସିଆଲ ଲାଇଫରେ ବହୁତ ହ୍ୟାମ୍ପର ହବ ନା। ଆଚ୍ଛା ଆଚ୍ଛା ମୁଁ ତାକୁ ଫୋନ କରୁଛି ଦିଦି। ବର୍ତ୍ତମାନ ତା ବାପା ମା ଆଇଲେ ଆସିକି ମତେ ହେଲେ ବୁଝାବୁଝି କରିବେ ତାଙ୍କ ଯାହା ତା ପୁଅ ଭୁଲ କରିଛି ସବୁ ମୋ ସାଙ୍ଗରେ ଆସି ତାଙ୍କର କମ୍ପ୍ରମାଇଜ ହବ କି କଣ କଥା ହବ ଏଗୁଡା କହିଲେ ମୋର ସୋସିଆଲ ଇଏରେ କଣ ମିସ୍ ପଡିବ। ଭୁଲ ତ ତାର ଶହେରୁ 100 ଭୁଲ ତାର ନା। ହଁ ଆମ ଘର ଲୋକ ସମସ୍ତେ ଜାଣିଛନ୍ତି ଆମ ମାନେ ବହୁତ ଗୁଡେ ଭିତିରିଆ କଥା ଅଛି ଯିଏ ଜାଣିନି ଯିଏ ଜାଣିଛି ସେ ତ ଏଇ ସୁରଜ ଦେଖିଛ ନା ନାଇଁ ମୋ ବିଷୟରେ କଣ କହିଛି ସେ ହଁ ଦେଖିନି। ସେଗୁଡା କାହିଁ କରୁଥିଲେ ନାଇଁ ଛାଡୁଥିଲେ ନାଇଁ ସେ ରମ୍ୟ ବି ସେ ଶିବ ଭଲ ପିଲାଟା ସେ ମୁଁ ତାକୁ କୁହେ ଦିଦି ସେ କଣ ଗୋଟେ ଭିଉ ପାଇଁ କରିଥିବ କଥା ନା ବଢିଆ ପିଲାଟା ନାଇଁ ତାକୁ କେନ୍ଦ୍ରାପଡା ପିଲାଟା। କହିବ ତାଙ୍କର ଫ୍ୟାମିଲି କଥାବାର୍ତ୍ତା ବହୁତ ଗୁଡାଏ ଆଗକୁ ଯାଇଛି ତେଣୁ ସବୁ ସେତିକି ନ ହେଇଥିଲେ ସେ କାହିଁକି ଏତେ ଆଗକୁ ଆସିଥାନ୍ତେ। ହଁ ହଁ ଆଉ ତୁ ଯୋଉ କରିଛୁ ଏଗୁଡା କାଟାକୁଟି କର ନହେଲେ ଭଲ ନାହିଁ ତାଙ୍କ ଖରାପ ଇଏ ପଡୁଛି ଉପରେ ଇମେଜ ଟା। ଇମେଜ ଉପରେ ବହୁତ ହ୍ୟାମ୍ପର ହବ। ଭୁଲ ତାର ନାଇଁ 100ରୁ 100। ନାଇଁ ଦିଦି ସିଏ ବି ତମକୁ ବହୁତ ଭଲ ପାଏ ସପୋର୍ଟ କଲା ଭଳିଆ କରେ କିନ୍ତୁ ଏଇଟା କଣ ଭିଉ ଆଇ ତ ମୁଁ ଦେଖିନି ତ ଭିଡିଓ ସେ ଭାଇଟାର। ଇଏ ରାଣ୍ଡି ମାନଙ୍କ ଖବର କଣ ଏ ରାଣ୍ଡି ମାନେ ପୁରା ଏଇ ଚୁପଚାପ। ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡା ଚାଲିଛି ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି। ହଉ ଆଉ ଦିଦି ସେ ରୋମିଓକୁ କୁହ ଆଜ୍ଞା ହଁ ତାଙ୍କର ମୁଁ କହୁଛି ଫ୍ୟାମିଲି ଭିତରେ କଥାବାର୍ତ୍ତା ହେଇକି ଦୁନିଆ ସବୁ ପାଲା ହେଇଥିଲା ତୁ ବିଷୟ ଜାଣିନୁ ଅଯଥା ଏ ସବୁ ମୁଁ କହୁଛୁ କହୁଛି ଦିଦି ମୁଁ ଆଉ ଫୋନ କରି କହୁଛି ଭଲ ପିଲାଟା ଦେଖିବା ମୁଁ କହୁଛି। ଦେଖୁନ ଛାଡିଛି ମିଡିଆରେ ତାକୁ କିଏ କହୁଥିଲା ଏଗୁଡା କରିବାକୁ ରୋଷ୍ଟିଂ। ତମକୁ ଖରାପ କହିଛି? ହଁ ଅଗଡ ବଗଡ କହୁଛି ସେ ଜାଣିନି କିଛି ନା ସବୁ ଆମର କୋଡରେ ପ୍ରଡ୍ୟୁସ ହବ ନା ସବୁ ସେଗୁଡା ସବୁ କହୁଛି ମୋର ମାନେ ସୋସିଆଲ ଲାଇଫରେ ବହୁତ ହ୍ୟାମ୍ପର ହବ ନା। ଆଚ୍ଛା ଆଚ୍ଛା ମୁଁ ତାକୁ ଫୋନ କରୁଛି ଦିଦି। ବର୍ତ୍ତମାନ ତା ବାପା ମା ଆଇଲେ ଆସିକି ମତେ ହେଲେ ବୁଝାବୁଝି କରିବେ ତାଙ୍କ ଯାହା ତା ପୁଅ ଭୁଲ କରିଛି ସବୁ ମୋ ସାଙ୍ଗରେ ଆସି ତାଙ୍କର କମ୍ପ୍ରମାଇଜ ହବ କି କଣ କଥା ହବ ଏଗୁଡା କହିଲେ ମୋର ସୋସିଆଲ ଇଏରେ କଣ ମିସ୍ ପଡିବ। ଭୁଲ ତ ତାର 100ରୁ 100 ଭୁଲ ତାର ନା। ହଁ ଆମ ଘର ଲୋକ ସମସ୍ତେ ଜାଣିଛନ୍ତି ଆମ ମାନେ ବହୁତ ଗୁଡେ ଭିତିରିଆ କଥା ଅଛି ଯିଏ ଜାଣିନି ଯିଏ ଜାଣିଛି ସେ ତ ଏଇ ସୁରଜ ଦେଖିଛ ନା ନାଇଁ ମୋ ବିଷୟରେ କଣ କହିଛି ସେ ହଁ ଦେଖିନି। ସେଗୁଡା କାହିଁ କରୁଥିଲେ ନାଇଁ ନାଇଁ ଛାଡୁଥିଲେ ସେ ରମ୍ୟ ବି ସେ ଶିବ ଭଲ ପିଲାଟା ସେ ମୁଁ ତାକୁ କୁହେ ଦିଦି ସେ କଣ ଗୋଟେ ଭିଉ ପାଇଁ କରିଥିବ କଥା ନା ବଢିଆ ପିଲାଟା ତାକୁ କେନ୍ଦ୍ରାପଡା ପିଲାଟା। କହିବ ତାଙ୍କର ଫ୍ୟାମିଲି କଥାବାର୍ତ୍ତା ବହୁତ ଗୁଡାଏ ଆଗକୁ ଯାଇଛି ତେଣୁ ସବୁ ସେତିକି ନ ହେଇଥିଲେ ସେ କାହିଁକି ଏତେ ଆଗକୁ ଆସିଥାନ୍ତେ। ଆଉ ତୁ ଯୋଉ କରିଛୁ ଏଗୁଡା କାଟାକୁଟି କର ନହେଲେ ଭଲ ନାହିଁ ଖରାପ ଇଏ ଉପରେ ପଡୁଛି ଇମେଜ ଟା। ଇମେଜ ଉପରେ ବହୁତ ହ୍ୟାମ୍ପର ହବ। ଭୁଲ ତାର ନାଇଁ 100ରୁ 100। ନାଇଁ ଦିଦି ସିଏ ବି ତମକୁ ବହୁତ ଭଲ ପାଏ ସପୋର୍ଟ କଲା ଭଳିଆ କରେ କିନ୍ତୁ ଏଇଟା କଣ ଭିଉ ଆଇ ତ ମୁଁ ଦେଖିନି ତ ଭିଡିଓ ସେ ଭାଇଟାର। ଇଏ ରାଣ୍ଡି ମାନଙ୍କ ଖବର କଣ ଏ ରାଣ୍ଡି ମାନେ ପୁରା ଏଇ ଚୁପଚାପ। ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡା ଚାଲିଛି ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି। ହଉ ଆଉ ଦିଦି ସେ ରୋମିଓକୁ ଆଜ୍ଞା କୁହ ହଁ ତାଙ୍କର ମୁଁ କହୁଛି। ଫ୍ୟାମିଲି ଭିତରେ କଥାବାର୍ତ୍ତା ହେଇକି ଦୁନିଆ ସବୁ ପାଲା ହେଇଥିଲା ତୁ ବିଷୟ ଜାଣିନୁ ଅଯଥା ଏ ସବୁ ମୁଁ କହୁଛୁ କହୁଛି ଦିଦି ମୁଁ ଆଉ ଫୋନ କରି କହୁଛି ଭଲ ପିଲାଟା ଦେଖିବା ମୁଁ କହୁଛି।